ଆଦର୍ଶ ଘରକୁ ଫେରିବା ପରେ ମାୟା ପୁରାପୁରି ଖୁସି ହେଇଯାଇ ଆଦର୍ଶଙ୍କୁ ବନ୍ଦାପନା କରୁଛନ୍ତି। ଆଉ ତାପରେ ମାୟା ଆନନ୍ଦକୁ କହୁଛନ୍ତି, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଥିବ ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆନନ୍ଦ ମାୟାଙ୍କୁ କହୁଛନ୍ତି, ଏଥିରେ ପଲ୍ଲବୀର କିଛି ବି ଦୋଷ ନାହିଁ। ପଲ୍ଲବୀ କେବଳ ତାର ଡ୍ୟୁଟି କରିଛି, ସେ ତା ନିଜ ଇଚ୍ଛାରେ ଆଦର୍ଶକୁ ଆରେଷ୍ଟ କରିନି। ବୁଝିପାରିଲ? ଆନନ୍ଦ ମାୟାଙ୍କୁ ଏମିତି କଥା କହିବା ପରେ ରୁବି ମାୟାଙ୍କୁ କହୁଛନ୍ତି, ତୁ କଣ ପାଇଁ ଘର ଛାଡ଼ି ଚାଲିଯିବୁ? ସେ ପଲ୍ଲବୀ ତ ମହାପାତ୍ର ଖାନଦାନରେ କଳଙ୍କ ଲଗେଇଛି ନା, ସେଥିପାଇଁ ସେ ପଲ୍ଲବୀ ଏ ଘର ଛାଡ଼ି ଚାଲିଯାଉ। ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ରୁବିଙ୍କ ଉପରେ ଚିତ୍କାର କରି କହୁଛନ୍ତି, ପଲ୍ଲବୀଙ୍କୁ ଯଦି ଏ ଘର ଛାଡ଼ି ଯିବା ପାଇଁ କେହି ବି କହିବ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆନନ୍ଦ କହୁଛନ୍ତି, ମାୟା ତମେ କଣ ଚାହୁଁଛ? ତମ ପୁଅ ସବୁଦିନ ପାଇଁ ତମ ହାତରୁ ଚାଲିଯାଉ? ଆନନ୍ଦଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, ଆଦର୍ଶ ତୁ ମୋତେ କ୍ଷମା କରିଦେ। ତୋର ଏମିତି ଅବସ୍ଥା ଦେଖିବା ପରେ ମୁଁ ଧୈର୍ଯ୍ୟହରା ହେଇପଡ଼ି କଣ ନାହିଁ କଣ କହିଦଉଛି। ଆଉ ତାପରେ ଆନନ୍ଦ କହୁଛନ୍ତି, ରୁବି ଦିଦି ଆପଣ ଯୋଉ ହରକତ କରୁଛନ୍ତି ନା, ସେଥିପାଇଁ ମୋ ଧୈର୍ଯ୍ୟର ସୀମା ସରି ଆସିଲାଣି। ଆନନ୍ଦଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରୁବି ଯଦି ଆଗକୁ ଭୁଲ କରିବେ ତାହେଲେ ଆନନ୍ଦ କଣ ରୁବିଙ୍କୁ ଘରୁ ବାହାର କରିଦେବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।